ଯେଉଁ ଦିନଠୁ ଏଇ 10 ମିନିଟ୍ର 8ଟା ଏକ୍ସରସାଇଜ୍ ମୁଁ ମୋର ଡେଲି ରୁଟିନ୍ରେ ଆଡ଼୍ କରିଛି ୱେଟ୍ ଲସ୍ରେ ମୋର ବହୁତ ବଢ଼ିଆ ରେଜଲ୍ଟ ମିଳୁଛି। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ 10 ମିନିଟ୍ର ଇଫେକ୍ଟିଭ୍ 8ଟା ଏକ୍ସରସାଇଜ୍। ଯେକୌଣସି ଏକ୍ସରସାଇଜ୍ କରିବା ପୂର୍ବରୁ ପ୍ରଥମେ ୱାର୍ମ ଅପ୍ ଏକ୍ସରସାଇଜ୍ କରିଦେବା, ଯାହା ଆମର ସବୁ ବଡ଼ି ପାର୍ଟସ୍ ଆକ୍ଟିଭେଟ୍ ହେଇଯାଏ ଏକ୍ସରସାଇଜ୍ କରିବା ପାଇଁ। ତେଣୁ ମୋର ଫାଷ୍ଟ ଏକ୍ସରସାଇଜ୍ ହେଲା ଜମ୍ପିଂ ଜ୍ୟାକ୍ସ, ତାକୁ ଆମେ କଲି 45 ସେକେଣ୍ଡର। ତାପରେ 15 ସେକେଣ୍ଡର ବ୍ରିଦର ନେଲି। ତାପରେ ମୋର ସେକେଣ୍ଡ ଏକ୍ସରସାଇଜ୍ ହେଲା ମାଉଣ୍ଟେନ୍ କ୍ଲାଇମ୍ବିଂ, ତାକୁ ମଧ୍ୟ 45 ସେକେଣ୍ଡ କରି 15 ସେକେଣ୍ଡର ବ୍ରିଦର ନେଲି। ତାପରେ ମୋର ହେଲା ହିପ୍ ଥ୍ରଷ୍ଟ, ସେଇଟା ବହୁତ ଇଫେକ୍ଟିଭ୍ ଏକ୍ସରସାଇଜ୍। ତାପରେ ମୁଁ ଗଲି ମୋର ବଫର୍ସ, ଯେଉଁଟା ବହୁତ ହାଇଲି ଇଣ୍ଟେନ୍ସିଭ୍ ଏକ୍ସରସାଇଜ୍। ତାପରେ ହେଲା ସ୍କ୍ୱାଟ୍ସ, ତାକୁ ମଧ୍ୟ ମୁଁ 45 ସେକେଣ୍ଡର କଲି। ତାପରେ ହେଲା ମୋର ୱାର୍କଆଉଟ୍, ଆମେ ଏମିତି ଆମର ପାମ୍ରେ ଆମେ ୱାର୍କ କରିବା। ତାପରେ ହେଲା ଟ୍ୱିଷ୍ଟିଂ ପ୍ଲାଣ୍ଟ। ତ ଇଏ ରହିଲା ମୋର 8ଟା ଇଫେକ୍ଟିଭ୍ ଏକ୍ସରସାଇଜ୍। ତାପରେ ବଡ଼ିକୁ ମୁଁ ରିଲାକ୍ସ କରିଦେଲି। ଆପଣମାନେ ଏଇ ଏକ୍ସରସାଇଜ୍ କରନ୍ତୁ, ଫିଟ୍ ରୁହନ୍ତୁ।